ଶୁଣ ଶୁଣ ମିଶ୍ରର ଝିଅ କାବେରୀ ପେଟରେ ଛୁଆ କାନ୍ଦୁଛି କୁଆ କୁଆ। ହେଲେ ଅପା ଜାଣିଛୁ ସେ ମିଶ୍ରର ଝିଅ ନୁହଁ କାବେରୀ ଭୁବନେଶ୍ୱର ଯାଇଛି କ'ଣ ଗୋଟେ ବ୍ୟାଙ୍କ ପାଠ ପଢିବ। আরে ভাই সে মিশ্র ঘর ঝিও তো পাঠ পড়ি ভুবনেশ্বর যাই চাকরি করিব ইয়ে কাই কান্দি কହୁଛି। আরে তাଙ୍କ ଝିଅ ନା ବଂଶର ଯିବ ଚାକିରି କରିବ ସେଇ ଦୁଃଖରେ ପାଇଁ ହାଣ୍ଡି ଜଳୁଛି। ଆଉ ସେ ମିଶ୍ର ଗୁଡା କ'ଣ କହୁଥିଲା ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ ସେଇ ପଇସାରେ ପାଠ ପଢିବ। ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକିଟକ ଭିଡିଓ କରୁଥିଲା ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର ସିଆଡେ ଯିବ 1000 ଟଙ୍କାଙ୍କ ସହିତ ଲୀଳା କରିବ। ଜାଇଲୋ ମା ମୁଁ କାହିଁକି ମୋର ପର କଥାରେ ମୁଣ୍ଡ ପୁରେଇନି। ହଉ ଲୋ ନାନୀ ମୁଁ କହିଛି ବୋଲି କାହାକୁ କହିବୁନି। ଆଲେ ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି ଜମା କହିବିନି। ହଉ ମୁଁ ଆସେ। ଏବେ ଏଇ କଥାକୁ କେମିତି ଶିଳରେ ବାଟି ଗ୍ରାଇଣ୍ଡିଂ କରି ମସଲା ପକେଇ ଖରାରେ ଶୁକେଇ ଦେବେ ସେଇଟା ଖାଲି ଦେଖ। ଆଲୋ ବେଙ୍ଗ ଜାଣିଛୁ ନା ଲୋ ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି? ହଁ ଯୋଉ ମନ୍ଦିରରେ ଟୋକାଙ୍କ ସହିତ ଚୋରା ପିରତି କରୁଥିଲା ତ। ହଁ ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କ'ଣ ଗୋଟେ ସେ କଲ ଗାଲ କାମ ପାଇଁ କ'ଣ ପଠେଇଛି। ଆଲୋ ଏଟା କ'ଣ କିଲୋ? ସେଟା ତ ମୁଁ ଜାଣିନି। ଏଇ ଯୋଉ ଦେଖୁନୁ ନା ଯୋଉ ନ୍ୟୁଜରେ ପୁଅ ଝିଅ ଇଲୋ ମା ସେ ଯୋଉ ଟଙ୍କା ଦେଇକି ଚଉଠି ନୁହେଁ ତ? ହଁ ହଁ ସେଇ କାମ ତ ସେଇ କାମ ଛତର ଖାଇ ସେଇ ଗୁଣା କରୁଥିଲା। ଆଲୋ ତା ଦେହଟା ଭୀମିନା ଉଜାଲାଲ ବିକୁଛି। ଛି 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 ଗାଁର ମାନ ମହତ ସବୁ ଖାଇଲା। ଆଲୋ ମୁଁ ଜାଣିଥିଲି ମାଟା ତ ଛତର ଖାଇ ଝିଅଟା ଛତୁରି ହବନି କେମିତି? ତା ବୋପା କୋଉ ଖୁସି ତାକୁ ଭୁବନେଶ୍ୱର ପଠେଇଦେଲା କେଜାଣି। ଆଲୋ ତା ବାପା ବି ଏଥିରେ ଅଛି କିଲୋ? ହଁ ପା। ଆଲୋ ସେଇଥିପାଇଁ ବୋଧେ ତା ବୋପା 15 ଦିନ ଗାଁରେ ରହୁନି। ଗଲା ଏବେ ଟୋକଳି ଭୁବନେଶ୍ୱର ଯିବ 1000 ଟଙ୍କା ସହ ଡାରେନାରେ ହବ ପେଟରେ ଛୁଆ କାଖେଇବ ସତ୍ୟାନାଶୀ। ହଉ ଲୋ ବେଙ୍ଗ ତୁ ଭାରି ହିଟ୍ ଖାଇଲୁଣି ଏ କଥା କାହାକୁ କହିବୁନି। ନାଲୋ ନାନୀ ତୋ କଥା କାହିଁକି ଆଉ କହିବି ଏଇ ହେଲା ତୋ କଥା ରହିଲା। ହଉ ଲୋ ନାନୀ ଆ ଆଲୋ ଟିକିଲି ନାନୀ ଏ ଯୋଉ ମିଶ୍ର ଘର ଝିଅ ମ ଭୁବନେଶ୍ୱର ଯାଇଛି କଲ ଗାଲେ କାମ କରୁଛି ତୋର ଗୋଟେ ଛୁଆ କାଖେଇ ବୁଲୁଛି ତା ବାପା ବି ଏ କଥା ଜାଣିଛି। ଛି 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 ଛୁଆ ଉଡ଼ି ଗଲେ ଛୁଆ ଉଡ଼ି ଗଲା ତା ଘର ବୋଉ ହାଣ୍ଡିରେ ଖାଇଲା ଦାନ୍ତ କଷୁ କଷୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଭୁସୁରୁ ପାଟରୁ ବୁଟୁରୁ ବାଟରୁ କଳି ହୁଡ଼ିছে ନା ଘର ବୋଉଟା ଆମ ଗାଁ ମାଇପି କଥା ଲୋ ମାଇପି କଥା। ଶୁଣ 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 ମିଶ୍ରର ଝିଅ କାବେରୀ ପେଟରେ ଛୁଆ କାନ୍ଦୁଛି କୁଆ କୁଆ। ଛି ଛି ସତ୍ୟନାଶୀ ସବୁ ଖାଇଲା। କରି ଦେହ ବେପାର ବାଡେଇଲେ କୋଠା ଘର ଇଏ କେହି ନୁହଁ ମ ଆମ ମିଶ୍ର ଘର। ହଇଲୋ ବେଙ୍ଗ ତୁ ବା କାହାକୁ କହିବୁନି ବୋଲି କହୁଥିଲୁ। ଆଲୋ ତୁ କ'ଣ କରୁଛୁ କିଲୋ? ଛାଡ ଯାହା ହେଲା ହେଲା ମିଶିକି ପ୍ରଚାର କରିବା। ଚାଲେ ଚାଲେ। ଶୁଣ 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 ହ୍ୟାଲୋ ମା କୋଉଠି ହେଲୁନୁ? ଚଣ୍ଡିଖୋଲ। ହଉ ତୁ ଭୁବନେଶ୍ୱରରେ ପହଞ୍ଚିଲେ ମତେ କଲ୍ କରିବୁ। ଅପା ମିଶ୍ର ବାବୁଙ୍କ ଝିଅ ତାହେଲେ କଲ୍ରେ କାମ କରୁଛନ୍ତି। ହଁ ପାର୍ଟ ଟାଇମ୍ କାମ ଆଉ କଲେ 2 ପଇସା ପାଇବ। ପାର୍ଟ ଟାଇମ୍ କାହିଁକି ଫୁଲ ଟାଇମ୍ କରନି ପୁଳା ପୁଳା ଟଙ୍କା ପାଇବ। ନାଇଁ ସେ ଝିଅ ପିଲାଟା ରାତିରେ ଡଲିବ। ହଁ ରାତିରେ ଡରିବ ଦିନରେ ସାରିବ ତମେ ଖାଲି ଟଙ୍କା ଗଣିବ। ମାନେ କଣ ଯେ ସବୁ ବୁଝିକି ଅବୁଝା ହଉଛ? ତମ ଝିଅ ପା ଭୁବନେଶ୍ୱରରେ ଖରାପ କାମ କରୁଛି ପେଟରେ ଛୁଆ ଧରି ବୁଲୁଛି। ଆମ ଗାଁ ମାଇପି କଥା ଟିକେ ଶୁଣିଥା ମନେ ରଖିଥା। ହେ ଭଗବାନ ସେ ଝିଅ ଯାଇକି ଭଦ୍ରକରୁ ଚଣ୍ଡିଖୋଲରେ ପହଞ୍ଚି ନଥିବ ତାକୁ ପ୍ରେଗନେଣ୍ଟ କରିସାରିଲେଣି। ତମକୁ ଏ କଥା କିଏ କହିଲା?
একথা কিଏ କାହିଁ କହିବ ମ একথা ବାଟରେ ଘାଟରେ ଚାରିଆଡେ ବୁଲିଲାଣି ସାଇ ଭାଇରେ ସବୁ ଛି ଛାକର କଲେଣି। ଆଲୋ ମିଶ୍ର ବାବୁ ଏ କଥା ଜାଣିନାହାନ୍ତି ବୋଧେ ମତେ ଲାଗୁଛି ତାଙ୍କ ମାଇକି ନା ଏ କଥାକୁ ସବୁ ପ୍ରଣତ କରେଇଛି। ତୁ ଛାଡିଲୁ ନାଲି ତାର ଯୋଡା ହଉ କି ଭୂତ ଛୁଆ ଜନ୍ମ ନଉ ଆମର କଣ ଅଛି ତୁ ଚାଲେ। ହୟ ମିଶ୍ର ବାବୁ ବାଇଗଣ ଗଛରେ ବାଇଗଣ ଫଳିଛି ପଇଡ଼ ଗଛରେ ଡାବ ତମ ଝିଅ ଏବେ ପିଲା ଜନ୍ମ କଲେ 21 ଭୋଜିଟେ ଦବ। ମୁଁ ଯାଏ ଘରକୁ ସେ ମାଇକି ନା କଥା ବୁଝୁଛି ଆଉ ସେ କାବେଲିର ପାଠ ପଢା ବନ୍ଦ କରୁଛି। ଶୁଣିଲେ ନିଜକୁ ଲାଗୁଛି ନିନ୍ଦା ବହୁତ ଭରସା ଥିଲା ରେ ଏ ତ ଆମ କମାଇ ପି କଥା ଲୋ ଏ ତ ଆମ କମାଇ ପି କଥା ଏ ତ ଆମ କାମାଇ କି କଥା